ଗୋପାଳ ମରିଗଲେ ସବୁ ସରିଯିବ, ସତ କେବେ ବି ପଦାକୁ ଆସିପାରିବ ନାହିଁ, ତେଣୁ ଗୋପାଳ ବଞ୍ଚିବା ଦରକାର, ସତ ସାମ୍ନାକୁ ଆସିବା ଦରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କାହିଁକି ଗୋପାଳ ଦାସ ହତ୍ୟା କଲା ତାହା ପଛର ସତ ସାମ୍ନାକୁ ଆସିବା ଦରକାର, କାରଣ ଏ ପ୍ରଶ୍ନ ସାଧାରଣ ଲୋକଙ୍କ ପ୍ରଶ୍ନ, ଏ ପ୍ରଶ୍ନ 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଆଉ ଏତିକି ବେଳେ କୁଆଡ଼େ ଗୋପାଳ ନିଜକୁ ସୁରକ୍ଷିତ ମନେ କରୁନି ଝାରସୁଗୁଡ଼ା ଜେଲରେ। ଗୋପାଳ କହୁଛି, ଏଠି ରହିଲେ ସ୍ୱର୍ଗଦ୍ୱାର, ବଞ୍ଚିବାକୁ ହେଲେ ମତେ ନିଅ ଚୌଦ୍ୱାର। ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଜେଲକୁ ସୁରକ୍ଷିତ ମଣୁନି ଗୋପାଳ, ସେଥିପାଇଁ କୁଆଡ଼େ ଚୌଦ୍ୱାର ଜେଲକୁ ନେଇଯିବା ପାଇଁ କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କୁ ନିବେଦନ କରୁଛି ଗୋପାଳ। ଦର୍ଶକ ବନ୍ଧୁ, ଗୋପାଳର ମରିବାକୁ ଯଦି ଏତେ ଭୟ, ସେ ନିଜ ଜୀବନ, ଚାକିରି, ପରିବାର, ପତ୍ନୀ, ପୁଅ ଝିଅଙ୍କ ଭବିଷ୍ୟତ କଥା ଚିନ୍ତା ନ କରି ଏଭଳି ଏକ ହତ୍ୟାକାଣ୍ଡ କାହିଁକି ଭିଆଇଲା, ଯାହା ଜନମାନସରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ଗୋପାଳର ଜୀବନ ପ୍ରତି ବି ବିପଦ ରହିଛି, ଏକଥା ଗୋପାଳ ନିଜେ ସ୍ୱୀକାର କରୁଛି, ଆଉ ସେଥିପାଇଁ ତାକୁ ଝାରସୁଗୁଡ଼ା ଜେଲରୁ କଟକ ଚୌଦ୍ୱାର ଜେଲକୁ ଅଣାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟରେ ଆଉ 2 ଦିନ ପରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ବି ଯିବେ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଡିଜିପି ସେଠାକୁ ଯାଇଥିବା ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ବ୍ରହ୍ମପୁର ଗସ୍ତରେ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ବେଳେ କୌଣସି ପ୍ରକାରର ଅସୁବିଧା ନ ହେବା ପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଦେଖାଯାଉଛି। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ କୁଆଡ଼େ ନିଜେ ଗୋପାଳ ନିଜ ଜୀବନ ପ୍ରତି ବିପଦ ଥିବା କହୁଛି, ଆଉ ଗୋପାଳ କହୁଛି, ଏଠି ରହିଲେ ସ୍ୱର୍ଗଦ୍ୱାର, ଯଦି ମତେ ବଞ୍ଚାଇବାକୁ ଚାହୁଁଛ ତାହେଲେ ନିଅ ଚୌଦ୍ୱାର। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋପାଳ ମରିଗଲେ ସବୁ ସରିଯିବ, ଗୋପାଳ ବଞ୍ଚିବା ଦରକାର, ସତ ସାମ୍ନାକୁ ଆସିବା ଦରକାର, ଏଭଳି କିଛି ଚର୍ଚ୍ଚା ଏବେ ଜନମାନସରେ ହେଉଛି, ନେଟିଜେନ୍ ମାନେ ସୋସିଆଲ ମିଡିଆରେ କମେଣ୍ଟରେ ଲେଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗୋପାଳ ଚୌଦ୍ୱାର ଆସିବା ପରେ ଏ ଘଟଣା ପଛର ସତ କଣ କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।